राजा हरिश्चंद्र असं समजे कोणावर वशिष्ठ थोडाफार बोजा असं असं म्हणते बोजरो असं असं म्हणते
म्हणून नाम कुमारा ज्ञान अनन्य हा गुरुदेव जात क्रमक्रमे जाता क्रमे पतुयुक्त त्रिशंकु दुर्गमा मानवदाता କରିଛନ୍ତି ଅନେକ ତୀର କରିଛନ୍ତି ଅନେକ ବିରୋଧୀ ଧ୍ରୁବ ସଙ୍ଗୀ ଭରତ ଧ୍ରୁବ ହଁ ଗୁରୁଦେବ ପୁତ୍ର ନାମ ହେଲା ହଁ ଗୁରୁଦେବ ଖଣ୍ଡ ସେଇ ଖଣ୍ଡର ନାମ ହେଲା ଖଣ୍ଡ ହଁ ଗୁରୁଦେବ ଶୁଣ ଶୁଣ ଦୁର୍ଗା ବଂଶ ଗୋପାଳ ତୋର ବଂଶ ଚରଣ ସଦନ ହଁ ଗୁରୁଦେବ ଚନ୍ଦ୍ର କୁହନ୍ତୁ ଗୁରୁଦେବ ଶୁକ୍ର କନ୍ୟାକୁ ହରିଲା ରାଜନ ଶୁକ୍ର ପକ୍ଷରେ ହରିଲା ଦହନ କେତେବେଳେ ଗୁରୁଦେବ ଚନ୍ଦ୍ର ଦଣ୍ଡ ନାମେ ରାଜା ତୋର ବଂଶରେ ସେହି ସାପ ଲାଗିଛି ତ ବଂଶରେ କେତେ ସୂର୍ଯ୍ୟବଂଶୀ ହଇଲା ପାଖକୁ ହଁ ଗୁରୁଦେବ ସେଥିପାଇଁ ଅପାଳିଶ ଯୁବା କାଳେ ଲଭନ୍ତି ମରଣ ହରିତ ହରିତର ପୁତ୍ର ହରିତ ହରଣୀୟ ରାଜା ହରିଶ୍ଚନ୍ଦ୍ର ହେ ଗୁରୁ ବଶିଷ୍ଠ କି ବୁଦ୍ଧି କରିବି ପରିଣସି ସତ୍ୟରୁ ମୁକ୍ତି ଲଭିବି धिय धिय तपोधन उपाय तमते कपिला धिति दुर्गा पाइत भसे କୁହନ୍ତୁ ଗୁରୁଦେବ ଏତେବେଳେ ବୁଦ୍ଧି ମତେ ଦିଅ କଥାର ଦୟା ବଳେ ତବ ମୁକ୍ତି ଲଭିବି ଶୁକ୍ରଙ୍କ ସାତ୍ୟରେ ରାଜା ହରିଶ୍ଚନ୍ଦ୍ର ଅଛି ଗୋଟିଏ ଉପାୟ କି ଉପାୟ ଗୁରୁଦେବ 12 ବର୍ଷ ପର୍ଯ୍ୟନ୍ତ ତୀବ୍ର ପ୍ରସ୍ତାବକୁ ଗୋରୁ ଭୂମି ଆଦି ଦାନ କଲେ ଦୂର ହେବ ଶୁକ୍ରଙ୍କ ସାକ୍ଷ୍ୟ ରାଜା ହରିଶ୍ଚନ୍ଦ୍ର ଏ କଥା କେବେ ମିଥ୍ୟା ନୁହଁ ଶ୍ରୀ ଗୁରୁଙ୍କ ପାଦ ଛୁଇଁ আমি হরিশ্চন্দ্র নামে বাপ ষাঠি থরু সত্য করি যোগ্য করি বিধান ঠিক